ପ୍ରକାର ଜଘନ୍ୟ ଅପରାଧ ବା ବିରଳରୁ ବିରଳତମ ଅପରାଧରେ ସମ୍ପୃକ୍ତ ଥିବା ଅପରାଧୀକୁ ଦୀର୍ଘ ବିଚାର ପ୍ରକ୍ରିୟା ପରେ ବିଚାରପତି ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥାନ୍ତି। କୌଣସି ଅପରାଧୀକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବା ପରେ ତାକୁ ରାଜକ୍ଷମା ଆବେଦନର ସୁଯୋଗ ମିଳିଥାଏ, ତେବେ ଏହା ଖାରଜ ହେବା ପରେ ଦୋଷୀ ଫାଶୀ ଖୁଣ୍ଟରେ ଝୁଲିଥାଏ। କେଉଁ ଦିନ କେତେବେଳେ ଦୋଷୀ ଫାଶୀ ପାଇବ ତା'ର ଚୂଡ଼ାନ୍ତ ନିର୍ଦ୍ଦେଶ ନେଇ ବିଚାରପତି ଯେଉଁ ଦଣ୍ଡାଦେଶ ଲେଖନ୍ତି ତାକୁ ମୃତ୍ୟୁ ପରୱାନା ବା ବ୍ଲାକ୍ ୱାରେଣ୍ଟ ବୋଲି କୁହାଯାଇଥାଏ। ମୃତ୍ୟୁ ଦଣ୍ଡାଦେଶ ପାଇବା ପୂର୍ବରୁ ଅପରାଧୀ ଯେଉଁ ଜେଲ୍ରେ ରହିଥାଏ ବା ଯେଉଁ ଜେଲ୍ରେ ଏହି ମୃତ୍ୟୁ ଦଣ୍ଡାଦେଶକୁ କାର୍ଯ୍ୟକାରୀ କରାଯିବ ସେହି ଜେଲ୍ର ଅଫିସର ଇନଚାର୍ଜଙ୍କ ନିକଟକୁ ବିଚାରପତି ଏହି ମୃତ୍ୟୁ ପରୱାନା ବା ବ୍ଲାକ୍ ୱାରେଣ୍ଟ ପଠାଇଥାନ୍ତି। ଏଥିସହ ଏଥିରେ ମୃତ୍ୟୁ ଦଣ୍ଡାଦେଶ ଉପରେ ହାଇକୋର୍ଟଙ୍କ ସହମତି ବହନ କରୁଥିବା ନିର୍ଦ୍ଦେଶନାମା ମଧ୍ୟ ରହିଥାଏ। ଏହି ବ୍ଲାକ୍ ୱାରେଣ୍ଟରେ ବିଚାରପତି ଜେଲର ଅଫିସର ଇନଚାର୍ଜକୁ ସମ୍ବୋଧନ କରି ଉଲ୍ଲେଖ କରିଥାନ୍ତି, ଏଥିସହ ତୁମକୁ ଅଧିକାର ପ୍ରଦାନ ପୂର୍ବକ ନିର୍ଦ୍ଦେଶ ଦିଆଯାଉଛି ଯେ ତୁମେ ଏହି ମୃତ୍ୟୁ ପରୱାନାକୁ କାର୍ଯ୍ୟକାରୀ କରିବ। ଏହି ମୃତ୍ୟୁ ପରୱାନାକୁ କାର୍ଯ୍ୟକାରୀ କରିବା ନିମନ୍ତେ ତୁମେ ଅପରାଧୀଙ୍କ ନାମଙ୍କ ଗଳରେ ଫାଶୀ ଲଗାଇ ମୃତ୍ୟୁ ଘଟିବା ପର୍ଯ୍ୟନ୍ତ ତାଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ରଖିବ। ଏଥିସହ ଏହି ପରୱାନାରେ ଫାଶୀ ଦେବାର ସ୍ଥାନ, ତାରିଖ, ସମୟ ଉଲ୍ଲେଖିତ ରହିବା ସହିତ ଏଥିରେ ବିଚାରପତିଙ୍କ ସାକ୍ଷର ଓ ମୋହର ରହିଥାଏ। ଶେଷରେ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ସମଗ୍ର ଦେଶକୁ ଦୁହୁଲାଇ ରଖିଦେଇଥିବା ନିର୍ଭୟା ଗଣଦୁଷ୍କର୍ମ ହତ୍ୟା ମାମଲାରେ ଚାରି ଜଣ ଦୋଷୀଙ୍କୁ ଆସନ୍ତା 22 ତାରିଖ ସକାଳ 7ଟା ସମୟରେ ଫାଶୀ ଖୁଣ୍ଟରେ ଝୁଲାଇ ଦେବା ପାଇଁ ଆଜି ଦିଲ୍ଲୀର ପତିଆଲା ହାଉସ୍ କୋର୍ଟ ତିହାର ଜେଲ୍ କର୍ତ୍ତୃପକ୍ଷକୁ ନୋଟିସ୍ ଜାରି କରିବା ସହ ଅପରାଧୀଙ୍କର ମୃତ୍ୟୁ ପରୱାନା ମଧ୍ୟ ପଠାଇ ଦେଇଛନ୍ତି। ଭାରତୀୟ ଦଣ୍ଡ ସଂହିତାର ଧାରା 415 ଅନୁସାରେ ଏହି ମାମଲାରେ ଅଦାଲତ ଡେଥ୍ ୱାରେଣ୍ଟ ଜାରି କରିଛି, ଫଳରେ 4 ନିର୍ଭୟା ଦୋଷୀ ଫାଶୀ ଖୁଣ୍ଟରେ ଝୁଲିବା ନିଶ୍ଚିତ ହୋଇପଡ଼ିଛି। ତେବେ 4 ଦୋଷୀ ପବନ ଗୁପ୍ତା, ଅକ୍ଷୟ କୁମାର ସିଂ, ମୁକେଶ ବିନୟ ଶର୍ମାଙ୍କୁ ଏକାବେଳେ ଫାଶୀ ଦିଆଯିବା ପାଇଁ ତିହାର ଜେଲ୍ରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। 4 ଜଣ ହତ୍ୟାକାରୀଙ୍କ ପାଇଁ 4 କାଠ ମଞ୍ଚ ତିଆରି କରାଯାଇଥିଲା ବେଳେ ମଞ୍ଚ ତଳେ 4 ସୁଡ଼ଙ୍ଗର ନିର୍ମାଣ ମଧ୍ୟ ଶେଷ ହୋଇଥିବା ଜଣାପଡ଼ିଛି। ଦିଲ୍ଲୀ ପୂର୍ତ୍ତ ବିଭାଗ 4 ସୁଡ଼ଙ୍ଗ ଓ କାଠ ମଞ୍ଚର ନିର୍ମାଣ କାମ ଶେଷ କରିଛି।